ଦିବ୍ୟ ଜୀବନ ସଂଘ ମହିଳା ଶାଖା ପକ୍ଷରୁ ଶିବାନନ୍ଦ ଆଶ୍ରମ ଋଷିକେଶ ମୁଖ୍ୟାଳୟରେ ବରିଷ୍ଠ ସନ୍ଥ ତଥା ବିଶ୍ୱ ଦିବ୍ୟ ଜୀବନ ସଂଘର କୋଷାଧ୍ୟକ୍ଷ ସ୍ୱାମୀ ଶ୍ରୀ ଅଦିତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ଅଧ୍ୟକ୍ଷତାରେ ଏକ ବିଶେଷ ସତ୍ସଙ୍ଗ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱାମୀଜୀଙ୍କ ସେବା, ପ୍ରେମ, ଦାନ, ପବିତ୍ରତା, ଧ୍ୟାନ, ମୁକ୍ତି, ଭଲ ହୁଅ, ଭଲ କର, ମାନବ ସେବା ହିଁ ମାଧବ ସେବା ଆଦି ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସଭାନେତ୍ରୀ ଜସ୍ନାରାଣୀ ଦାସ, ଶାନ୍ତିଭୂଷଣ ପଣ୍ଡା, ଅରୁଣ ଦାସ, କିଶୋର ପାଣିଗ୍ରାହୀ, ଅଲେଖ, ଜଗନ୍ନାଥ ଆଚାର୍ଯ୍ୟ, ଶଙ୍କୁନ୍ତଳା, ରୀନା ପାଢ଼ୀ ଓ ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରାୟ 1000 ନାରାୟଣଙ୍କୁ ସ୍ୱାଦିଷ୍ଟ ଭୋଜନ ସହ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ରଖାଯିବା ସହ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାଧୁସନ୍ଥ ଦିବ୍ୟ ଜୀବନ ସଂଘର କର୍ମକର୍ତ୍ତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।